ତ ଇଜ୍ଜତ ପାଇ ଯୋଉଟା କି ତୁ ଯୋଗ୍ୟ ନୁ ତୁ ଯେତେବେଳେ ନିଜେ ଅଣରିକା ଅଣ୍ଟାରେ ଘୁଙ୍ଗୁର ବାନ୍ଧିକି ଏମିତି ପେଲିବି ଯେମିତି ପବ୍ଲିକ ଭାବେ ସଂକୀର୍ତ୍ତନ ଚାଲିବ ଆମେ ଖଣ୍ଡାୟତ ଲୋକ ଏଇଟା ପଇସାର ଦମ ନାହିଁ କଲିଜାର ଦମ ଥିବା ଦରକାର আবে এতে গর্ব কর রাবণ ভଳିଆ ମହାପୁରୁଷର ବି ଗୋଡ଼ ଭାଙ୍ଗି ଯାଇଥିଲା ଆଉ ତୁ ତ ସାମାନ୍ୟ ଗୋଟେ ଜୋକର ମିଥ୍ୟା ପ୍ରମାଣ ଦେଇ ଏ ସାରା ଓଡ଼ିଶାକୁ ଜଣେଇ ଦେଲ ତମେ ଗୋଟେ ଜଗତ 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 ପୁଅର ପାୱାର ଦେଖିକି ତ ରାତିରେ ନିଦ ହଜି ଯାଇଛି ଆଉ ବାପାର ପାୱାର ତୁ ତ ବୁଝିପାରୁଛୁ 18 ବର୍ଷର ଟୋକା 40 ବର୍ଷର ଲୋକର ନିଦ ହଜି ହେଇଗଲା ଏଜୁକେସନ ସର୍ବଦା କର୍ମର ହେବ ତ ମାରିଲେ ମାରିବି ମରିଲେ ମରିବି ହଁ ଖଣ୍ଡା ଟୋକା ତମ ଚ୍ୟାଲେଞ୍ଜରେ ଆକ୍ସେପ୍ଟ କରିଲା
କିଛି 9,000